ବାଡ଼ିରୁ ଏତେ ସାରା କଦଳୀ ବାପା ଆଣିଥିବାର ଦେଖି ମୁଁ ତ ଲୋଭ ସମ୍ଭାଳି ପାଇଲିନି। ତ ଭାବିଲି ଆଜି କଦଳୀର କିଛି ତରକାରୀ କରିବା। ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ନମିତା। ତ ଚାଲନ୍ତୁ, ଆଜି କରିବା କଦଳୀର ତରକାରୀ। ତ ଏପଟେ ମୁଁ କଦଳୀ ତରକାରୀ ପାଇଁ କଦଳୀକୁ ମୁଁ ଭଲ ଭାବରେ ଏମିତି କାଟି ଦେଇଥିଲି। କାଟିଲା ପରେ ଚୁଲି ଲଗେଇ କଢ଼ା ବସେଇଲି। ତ ଏପଟେ କଟା କଦଳୀ, ଲୁଣ, ହଳଦୀ ଦେଇ, କିଛି ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତା ଭିତରେ ମୁଁ ନେଇଥିଲି ଏପଟେ କିଛି ସୋରିଷ, ଅଦା, ଜିରା। ତ ଭଲ ଭାବରେ ତାକୁ ବାଟିଦେଲା ଭିତରେ ଏପଟେ ଆମର କଦଳୀ ଆଳୁ ସିଝି ଯାଇଥିଲା। ସିଝିଗଲା ପରେ ଏପଟେ ମୁଁ କିଛି ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତା ଭିତରେ ମୁଁ ଏପଟେ ନେଇଥିଲି ଟମାଟୋ, ତ ଦୁଇଟା ଟମାଟୋ। ତାପରେ ସର୍ବପ୍ରଥମେ ମୁଁ ଦେଇଥିଲି ଟମାଟୋ। ଯେହେତୁ ସୋରିଷ ପଡ଼ିକି ଲାଗିଯିବ, ତ ମୁଁ ଫାଷ୍ଟ ଟମାଟୋ ଦେଇଥିଲି। ତାପରେ ଏପଟେ ମସଲା ଦେଇ ଭଲସେ ତାକୁ କଷିଲି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇ ଭଲସେ ତାକୁ କଷିଲା ପରେ ମୁଁ ଦେଇଥିଲି ଅଳ୍ପ କିଛି ପାଣି। ତ କିଛି ସମୟ ପରେ ମୁଁ ଦେଇଥିଲି ଗରମ ମସଲା। ତ ତାପରେ ଭଲ ଭାବେ କଷିଲା ପରେ ମୁଁ ଦେଇ ଦେଇଥିଲି ସିଝା କଦଳୀ ଆଳୁକୁ। ଭଲସେ କଷିକି ଛାଡ଼ି ଦେଇଥିଲି ଢାଙ୍କୁଣା ଦେଇକି। ତ ତାପରେ କିଛି ସମୟ ପରେ ମୋର ଏମିତି କଦଳୀଟା ଭଲସେ କଷି ଯାଇଥିଲା। ତାପରେ ମୁଁ କିଛି ଅଳ୍ପ କିଛି ପାଣି ଦେଇ ଦେଇଥିଲି। ତ ପାଣି ଦେଇଲା ପରେ ମୁଁ କିଛି ସମୟ ଛାଡ଼ି ଦେଇଥିଲି। ତ ଏପଟେ ଆମର ତରକାରୀ ପୁରା ରେଡ଼ି ଆଉ ବୋଉ ଖାଇବା ପାଇଁ ମୁଁ ଏପଟେ ତା ପାଇଁ ବାଢ଼ି ଦେଇଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। କେମିତି? ବଢିଆ ହେଇଛି, ବଢିଆ ବଢିଆ।